ୟ ଫଳା ଯୋଗ କ ଯୋଗ ୟ ସମାନ କ୍ୟ କେ ପ୍ଲସ୍ ୱାଇ ଏ ଇକ୍ୱାଲ୍ ଟୁ କେ ୱାଇ ଏ କ୍ୟ କରେ ୟ ଫଳା କ୍ୟ କେ ୱାଇ ଏ କ୍ୟ ଖରେ ୟ ଫଳା କ୍ଷ କେ ଏଚ୍ ୱାଇ ଏ କ୍ଷ ଗରେ ୟ ଫଳା ଜ୍ଞ ଜି ୱାଇ ଏ କ୍ୟ ଘରେ ୟ ଫଳା ଘ୍ୟ ଜି ଏଚ୍ ୱାଇ ଏ ଘ୍ୟ ଚରେ ୟ ଫଳା ଚ୍ୟ ସି ଏଚ୍ ୱାଇ ଏ ଚ୍ୟ ଛରେ ୟ ଫଳା ଛ୍ୟ ସି ଏଚ୍ ଏଚ୍ ୱାଇ ଏ ଛ୍ୟ ଜରେ ୟ ଫଳା ଝିଅ ଜେ ୱାଇ ଏ ଝିଅ ଝରେ ୟ ଫଳା ଝିଅ ଜେ ଏଚ୍ ୱାଇ ଏ ଝିଅ ଟରେ ୟ ଫଳା ଟ୍ୟ ଟି ୱାଇ ଏ ଟ୍ୟ ଠରେ ୟ ଫଳା ଠ୍ୟ ଟି ଏଚ୍ ୱାଇ ଏ ଠ୍ୟ ଡରେ ୟ ଫଳା ଡ୍ୟ ଡି ୱାଇ ଏ ଡ୍ୟ ଢରେ ୟ ଫଳା ଢ୍ୟ ଡି ଏଚ୍ ୱାଇ ଏ ଢ୍ୟ ଣରେ ୟ ଫଳା ଣ୍ୟ ଏନ୍ ୱାଇ ଏ ଣ୍ୟ ତରେ ୟ ଫଳା ତ୍ୟ ଟି ୱାଇ ଏ ତ୍ୟ ଥରେ ୟ ଫଳା ଥ୍ୟ ଟି ଏଚ୍ ୱାଇ ଏ ଥ୍ୟ ଦରେ ୟ ଫଳା ଦ୍ୟ ଡି ୱାଇ ଏ ଦ୍ୟ ଧରେ ୟ ଫଳା ଧ୍ୟ ଡି ଏଚ୍ ୱାଇ ଏ ଧ୍ୟ ନରେ ୟ ଫଳା ନ୍ୟ ଏନ୍ ୱାଇ ଏ ନ୍ୟ ପରେ ୟ ଫଳା ପ୍ୟ ପି ୱାଇ ଏ ପ୍ୟ ଫରେ ୟ ଫଳା ଫ୍ୟ ପି ଏଚ୍ ୱାଇ ଏ ଫ୍ୟ ବରେ ୟ ଫଳା ବ୍ୟ ବି ୱାଇ ଏ ବ୍ୟ ଭରେ ୟ ଫଳା ଭ୍ୟ ବି ଏଚ୍ ୱାଇ ଏ ଭ୍ୟ ମରେ ୟ ଫଳା ମ୍ୟ ଏମ୍ ୱାଇ ଏ ମ୍ୟ ଜରେ ୟ ଫଳା ଝ ୱାଇ ୱାଇ ଏ ଝିଅ ରରେ ୟ ଫଳା ର ଆର୍ ୱାଇ ଏ ରିଅ ଳରେ ୟ ଫଳା ଳ ଏଲ୍ ୱାଇ ଏ ଳ ତାଲବେଶରେ ୟ ଫଳା ସିଅ ଏଚ୍ ଏଚ୍ ୱାଇ ଏ ସିଅ ମୂର୍ଦ୍ଧ୍ନେଶ୍ୱରୀ ୟ ଫଳା ସିଅ ଏଚ୍ ଏଚ୍ ୱାଇ ଏ ସିଅ ନନ୍ତସରୀ ୟ ଫଳା ସିଅ ଏସ୍ ୱାଇ ଏ ସିଅ ହରେ ୟ ଫଳା ହ୍ୟ ଏଚ୍ ୱାଇ ଏ ହ୍ୟ ଲରେ ୟ ଫଳା ଲ୍ୟ ଏଲ୍ ୱାଇ ଏ ଲ୍ୟ ସଭ୍ୟ ଏସ୍ ଏ ବି ଏଚ୍ ୱାଇ ଏ ସଭ୍ୟ ବିଦ୍ୟା ବି ଆଇ ଡି ୱାଇ ଏ ବିଦ୍ୟା ଆଳସ୍ୟ ଏ ଏଲ୍ ଏ ଏସ୍ ୱାଇ ଏ ଆଳସ୍ୟ ସାମାନ୍ୟ ଏସ୍ ଏ ଏମ୍ ଏ ଏନ୍ ୱାଇ ଏ ସାମାନ୍ୟ ବ୍ୟବସାୟ ବି ୱାଇ ଏ ବି ଏ ଏସ୍ ଏ ୱାଇ ଏ ବ୍ୟବସାୟ